22 ମେ ରବିବାର, ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଦିନ 11ଟା 11 ପରେ ଆସିଯିବେ କୁମ୍ଭ ରାଶିକୁ। ଧନିଷ୍ଠା ମକରରୁ ଧନିଷ୍ଠା କୁମ୍ଭକୁ ଆସିବେ। ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 16। ଆଜିର ଶୁଭ ସମୟ 5ଟା 25ରୁ 7ଟା 10, ପୁନଶ୍ଚ 7ଟା 33ରୁ 9ଟା 30। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜି ରବିବାର ଅଛି, ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, କାରଣ ସପ୍ତମୀ ତିଥି ତିଥି ବି ଅଛି। ଆଜି ଗୋଟେ ପର୍ଯ୍ୟନ୍ତ ସପ୍ତମୀ ତିଥି, ତାପରେ ଅଷ୍ଟମୀ ଆସିଯିବ। ଆପଣ ସପ୍ତମୀ ତିଥିର ଅଧିପତି ମଧ୍ୟ ସୂର୍ଯ୍ୟନାରାୟଣ, ଆଉ ରବିବାର ଥିବାରୁ ସ୍ପେଶାଲି ଆଜି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଲାଲ ଫୁଲ, ଜବା ଫୁଲ, କନିଆରୀ ଫୁଲ, କରବୀର ଫୁଲ, ଏସବୁ ଗୁଡ ତମ୍ବା ପାତ୍ରରେ ପକେଇକି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ତା ସହିତ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମଧ୍ୟ ଆଜି ଜପ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ସୁନ୍ଦର ପ୍ରତିକାର ମିଳିଯିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି 2, 4, 5, 8, 6, ଆପଣଙ୍କ ପାଇଁ କିଛି ସ୍ପେଶାଲ ଅଛି। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଲୁଣ କମ୍ ଖାଆନ୍ତୁ, ଖାଦ୍ୟରେ ଟିକେ ଗୁଡ଼ ମଧ୍ୟ ବ୍ୟବହାର କରନ୍ତୁ। ଗାଈ କିମ୍ବା ଷଣ୍ଢଙ୍କୁ ଆଜି ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଇଏ ବି ହେଉଛି ଛୋଟ ଛୋଟ ପ୍ରତିକାର ରବି ଗ୍ରହଙ୍କ ସମ୍ବନ୍ଧିତ। ତା ସହିତ ଫାଷ୍ଟ ସୂର୍ଯ୍ୟ କିରଣରେ ଆପଣ କିଛି ସମୟ ବୁଲନ୍ତୁ, ଗାୟତ୍ରୀ ମନ୍ତ୍ର ବି ପାଠ କରନ୍ତୁ। ଆପଣ 11 ମୁଖୀ ରୁଦ୍ରାକ୍ଷକୁ ଶୁଭ ସମୟରେ ପୂଜା କରିକି ଧାରଣ କଲେ ବହୁତ ଶୁଭ ଫଳ ଆପଣଙ୍କୁ ବି ପ୍ରାପ୍ତି ହବ। ଯୋଉମାନେ ମାଇଣ୍ଡ ବହୁତ ୱିକ୍ ଅଛି, କମ୍ପିଟିସନକୁ ଆପଣ ସବୁ ପ୍ରିପେୟାର ହେଇଥିବେ, କିନ୍ତୁ ଲେଖିଲା ବେଳକୁ କିମ୍ବା କମ୍ପିଟିସନ ଯିବା ବେଳକୁ ଏତେ ଡରିଯିବେ ଯେ ସବୁ ଛାଡିକି ଆସିବେ, ଭୁଲିଯିବେ, ମନେ ପଡିବନି। ଏଇଭଳି ଯୋଉମାନଙ୍କର ହଉଛି, 11 ମୁଖୀ ରୁଦ୍ରାକ୍ଷକୁ ଆପଣ ଶୁଭ ସମୟରେ ମହାଦେବଙ୍କ, ହନୁମାନଙ୍କ ପାଖରେ ପୂଜା କରିବେ। ଯଦି ବି ଆପଣଙ୍କୁ ଇଚ୍ଛା ହଉଛି ମତେ ମହାଦେବଙ୍କ ପାଖରେ ଟିକେ ପୂଜା କରିବାକୁ, କାରଣ ହନୁମାନ ହିଁ ହେଉଛନ୍ତି ମହାଦେବ ବିଷ୍ଣୁଙ୍କର ଶକ୍ତି ଥାଏ, ତେଣୁ ଆପଣ ବି ପୂଜା କରିପାରିବେ। କିନ୍ତୁ ହନୁମାନଙ୍କ ପାଖରେ ନିଶ୍ଚୟ ଆକୁ ପୂଜା କରାଯାଏ। ଆକୁ ଯେତେବେଳେ ପୂଜା କରିବେ, ଆପଣ ସୂତାରେ ଯଦି ଧାରଣ କରୁଛନ୍ତି କିମ୍ବା ରୂପାରେ ଧାରଣ କରୁଛନ୍ତି, ସୁନାରେ, ଯୋଉଥିରେ ଧାରଣ କରନ୍ତୁ, ବଡ ଆକାରରେ ଟିକେ ସୂତାରେ ଲଗେଇଦେବେ। ହନୁମାନ ଭଗବାନଙ୍କୁ ଧାରଣ କରେଇଦେବେ, ପୁରା ପୂଜା କରିବେ। କରି ସାରିଲା ପରେ ବେକରେ ବି ପକେଇଦେବେ। କିଛି ସମୟ ବସିକି ଆପଣ ହନୁମାନ ଚାଳିଶା ପାଠ କରିବେ। ପୂଜା କରିକି ତାପରେ ଆପଣ ଧାରଣ କରିବେ। ଧାରଣ କରି ସାରିଲା ପରେ ମଧ୍ୟ ହନୁମାନଙ୍କର ମନ୍ତ୍ର ଯାହା ଅଛି, ଓମ୍ ହଂ ହନୁମନ୍ତେ ନମ, 108 ଥର ଜପ କରିକି ଆପଣ ୟାକୁ ଧାରଣ କରିବେ। ଆଉ ମଝିରେ ମଝିରେ ହନୁମାନଙ୍କର ସିନ୍ଦୁର ଟିକେ ଲଗେଇବେ। ଆଉ ରୁଦ୍ରାକ୍ଷ ଧାରଣ କଲେ ସେ ରୁଦ୍ରାକ୍ଷକୁ ମଧ୍ୟ ଟିକେ ତେଲରେ କିମ୍ବା ଘିଅରେ ବୁଡେଇ ଦେବେ ମଝିରେ ମଝିରେ କାଠ, କାରଣ କେତେବେଳେ କେତେବେଳେ ପାଣି ବାଜିକି ଫୁଲି ଯାଇକି ଜଲ୍ଦି ନଷ୍ଟ ହେଇଯାଏ। ଆଉ ଆପଣ ତେଲ ଲଗେଇଦେଲେ, ଘିଅ ଟିକେ ଲଗେଇଦେଲେ ମଧ୍ୟ ଏ ବହୁତ ଦିନ ଯାଇଥାଏ। ତା ସହିତ ତାକୁ ରିଚାର୍ଜ କରିବେ। ରିଚାର୍ଜ ମାନେ ହନୁମାନଙ୍କର ପାଦୁକ, ସିନ୍ଦୁର ମଝିରେ ଲଗେଇବେ। ଆଉ ଗୋଟେ କଥା ହଉଛି, ଯୋଉମାନଙ୍କର କୁମ୍ଭ ରାଶି, କୁମ୍ଭ ଲଗ୍ନ ଅଛି, ଆପଣ 11 ମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁ କି ବହୁତ ଶୁଭ ଫଳ ଦବ। ଯୋଉମାନଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ ଅଛି, ଯୋଉମାନଙ୍କର ହାର୍ଟ ବା ଛାତିର କିଛି ପ୍ରୋବ୍ଲେମ ଅଛି, ଆପଣ ମଧ୍ୟ 11 ମୁଖୀ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ଯୋଉମାନଙ୍କର ଡାଇବେଟିସ୍ ବା ବ୍ଲଡ ପ୍ରେସର ବି ଅଛି, 11 ମୁଖୀ ରୁଦ୍ରାକ୍ଷ ବି ଆପଣଙ୍କ ପାଇଁ କି ବହୁତ ଶୁଭ ଫଳ ପ୍ରାପ୍ତି ହବ। ଯୋଉମାନେ ଗୋଟେ ବଡ କମ୍ପାନୀରେ ହେଡ୍ ଅଛନ୍ତି ବା ସିଇଓ ଅଛନ୍ତି କିମ୍ବା ବଡ କମ୍ପାନୀକୁ ଯିବାକୁ ଚାହୁଁଛନ୍ତି, ଏଇ କମ୍ପାନୀ ଛାଡିକି ଆଉ ଗୋଟେ କିଛି ଅଲଗା କମ୍ପାନୀକୁ ଯିବାକୁ ଚାହୁଁଛନ୍ତି, 11 ମୁଖୀ ରୁଦ୍ରାକ୍ଷ ଆପଣ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରିବେ ଶୁଭ ସମୟରେ। ଆଉ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ଆପଣ ନମ ଶିବାୟ ଟିକେ ମଝିରେ ମଝିରେ ବା ରେଗୁଲାର ଆପଣ ଜପ କଲେ, ତା ସହିତ 11 ମୁଖୀ ସ୍ପେଶାଲି ଯଦି ଧାରଣ କରୁଛନ୍ତି, ଆପଣ ହନୁମାନଙ୍କର ମନ୍ତ୍ର ଜପ କରିବେ, ହନୁମାନଙ୍କର ଆଶୀର୍ବାଦ ନେବେ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ରୁଦ୍ରାକ୍ଷ ଧାରଣ କରିଦେଲେ ତୁରନ୍ତ କିଛି ଲାଭ ମିଳିଯିବ ଭାବିବେ ନାହିଁ। ଏ ସ୍ଲୋ ପ୍ରୋସେସରେ ମିଳେ ଆଉ ବହୁତ ଶୁଭ ବି ହେଇଥାଏ। ଆପଣଙ୍କର ଘରକୁ ଯଦି ସବୁବେଳେ ନେଗେଟିଭ ଏନର୍ଜି କିଛି ଆସୁଛି କିମ୍ବା ଫିଲ୍ କରୁଛନ୍ତି ରାତିରେ କିଛି ସାଉଣ୍ଡ ହଉଛି କିମ୍ବା ଇଏ ବାଦୁଡି ଆସିଯାଉଛି ଘରକୁ, କିଛି ନେଗେଟିଭ ଜିନିଷ ଫିଲ୍ କରୁଛନ୍ତି, ନେଗେଟିଭ ଏନର୍ଜି ଆସୁଛି ବୋଲିକି ଫିଲ୍ କରୁଛନ୍ତି, ତାହେଲେ ଆପଣ ଶନିବାର ଦିନ ଆଉ ମଙ୍ଗଳବାର ଦିନ ଆପଣ କଣ କରିବେ? ପାଞ୍ଚଟା ଦୀପ, ପାଞ୍ଚମୁଖୀ ବାଲା ଦୀପକୁ ଜଳେଇବେ। ଅଷ୍ଟଗନ୍ଧ କୁ ମଧ୍ୟ ଜଳେଇବେ, ମଝିରେ ଜଳେଇବେ। ଦୀପକୁ ଜଳେଇକି ଅଷ୍ଟଗନ୍ଧ ଜଳେଇବେ ଆଉ ପାଞ୍ଚମୁଖୀ ଦୀପ ଜଳେଇବେ ହନୁମାନ ଭଗବାନଙ୍କ ପାଖରେ। ଯେତେବେଳେ ହନୁମାନ ଭଗବାନଙ୍କୁ ବନେଇକି ପୂଜା କରିବେ, ପୂଜା କରିସାରିଲା ପରେ ସେଇଆକୁ ସବୁ ଲିଭିବା ପୂର୍ବରୁ ଆଣିକି ନିଜର ଘରେ ସବୁ ରୁମରେ ବୁଲେଇ ଦେବେ। ଏଇ କାର୍ଯ୍ୟ କିଛିଟା ମଙ୍ଗଳବାର, ଶନିବାର କରନ୍ତୁ, ଘରୁ ବହୁତ ନେଗେଟିଭ ଏନର୍ଜି ଦୂର ହେଇଯିବ।